ବର୍ତ୍ତମାନ ସମାଜରେ ଦୁର୍ନୀତି ଓ ବ୍ୟଭିଚାର ବଢ଼ି ଚାଲିଛି। ମଣିଷ ସମାଜ ବିଭିନ୍ନ କୁପଥରେ ଯାଇ ଭୁଲ କରୁଛି। ଏଥିରୁ ମୁକ୍ତି ପାଇବାକୁ ହେଲେ ଆଧ୍ୟାତ୍ମିକ ମାର୍ଗ ବିକଳ୍ପ ବୋଲି କହିଛନ୍ତି ସ୍ୱାମୀ ବିଷ୍ଣୁଗିରି ମହାରାଜ। ଭଗବାନଙ୍କର ସଚେତନତା ପୂର୍ବକର ପ୍ରତ୍ୟେକ ଜିଲ୍ଲା ମେଟ୍ରୋପଲିଟିରେ ପଞ୍ଚାୟତ ଆରମ୍ଭ କରି ବ୍ଲକ ଜିଲ୍ଲା ରାଜ୍ୟ ଜଗନ୍ନାଥଙ୍କର କାର୍ଯ୍ୟକ୍ରମ ସୁରୁଖୁରୁରେ ହେବ, ପଞ୍ଚରାଜରେ ହେବ ଏବଂ ଆମ ବିଷୟରେ ଆମେ ଜାଣିବା, ସେ ଜାଣିଲେ ଜିଣିବା ସେତମ ଲକ୍ଷ୍ୟ ଯୋଜନା ଆତ୍ମବିଶ୍ୱାସ ଧୈର୍ଯ୍ୟ ଏହି ହେଉଛି ସଫଳତାର। ଓଡ଼ିଶା ସନ୍ଥ ସୁରକ୍ଷା ମିଶନର ରାଜ୍ୟ ସଭାପତି ଭଦ୍ରକ ଜିଲ୍ଲା ଆଗରପଡ଼ାଠାରେ ପହଞ୍ଚିବା ପରେ ଅବସରପ୍ରାପ୍ତ କର୍ମଚାରୀ ସଂଘ ସଭାପତି ରାମଚନ୍ଦ୍ର ନାୟକ, ମହିଳା ସାମ୍ବାଦିକ ଗାୟତ୍ରୀ ଦାସ, ଆଧ୍ୟାତ୍ମିକ ସଂଗଠନ ସମ୍ପାଦକ ସତ୍ୟବ୍ରତ ଜେନା ଓ ଜଗନ୍ନାଥ ଜେନା ପ୍ରମୁଖ ସ୍ୱାମୀଜୀଙ୍କୁ ସ୍ୱାଗତ କରିଥିଲେ। ବର୍ତ୍ତମାନ ଏ କଳିଯୁଗରେ ଆମ ସମାଜ ବର୍ତ୍ତମାନ କଳୁଷିତ ହେବାକୁ ଯାଉଛି। ଏଇ କଳିଷିତ ହେବାର କାରଣ ହେଉଛି ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରୁଛନ୍ତି, ଯାହାଫଳରେ କି ବର୍ତ୍ତମାନ ଜଗନ୍ନାଥ ପୀଠରେ ଜଗନ୍ନାଥ ଧାମରେ ଏ କଳିଯୁଗରେ ବର୍ତ୍ତମାନ ସାଧୁ ସନ୍ଥମାନଙ୍କର ଭୂମିକା ଅପୂରଣୀୟ। କାରଣ ତାଙ୍କର ଯେଉଁ ସାଧୁବାଣୀ, ତାଙ୍କର ମହତବାଣୀ ଏ ବିଶ୍ୱ କଲ୍ୟାଣ ପାଇଁ ଯେଉଁ ପ୍ରଚାରିତ କରୁଛନ୍ତି, ପ୍ରଚାର କରୁଛନ୍ତି, ଯାହାକି ଆଗାମୀ ସୂଚନା ଜଣାପଡ଼ୁଛି ଆମ ସଂସାର, ଆମ ବିଶ୍ୱ, ସମସ୍ତ ଅଧିବାସୀ ସମସ୍ତେ ଭଲରେ ରହିବେ, ଶାନ୍ତିରେ ରହିବେ। ମୁଁ ଭାବୁଛି ଅଳ୍ପ ଦିନ ଭିତରେ ସେ ସତ୍ୟଯୁଗ ଫେରି ଆସିବ ତାଙ୍କରି ପ୍ରେରଣା ପାଇଁ। ନିଶ୍ଚିତ ଭାବରେ ଆବଶ୍ୟକ ଯଥେଷ୍ଟ, କାରଣ ଯେ ଆମର ଆଧୁନିକ ସମାଜର ଯୁବ ସମାଜର ସବୁ ନୈତିକ ସଂସ୍କୃତି ସ୍କଳନ ଘଟିଛି, ସେମାନଙ୍କର ସଂସ୍କୃତି ଜାଗରଣ କରିବା ଏବଂ ତାଙ୍କର ଚେତନା ଆଧାରଭୂତ ଜାଗୃତ କରିବା ପାଇଁ ସାଧୁସନ୍ଥମାନଙ୍କର ଭୂମିକା ଯଥେଷ୍ଟ, ରାଜ୍ୟ ସେବିତ ଭାରତ ଭୂମିର ଯୋଗ୍ୟ ଅଛି। ଏଇ ଭାରତ ଭୂମିରେ ସାରା ବିଶ୍ୱ ମଧ୍ୟ ଆମ ସଂସ୍କୃତି ସମ୍ମାନ ଜଣାଏ, ତେଣୁ ଆଶା କରୁଛୁ ଏଇ ସାଧୁସନ୍ଥମାନେ ଏହିଭଳି ବିଭିନ୍ନ ସ୍ଥାନରେ ଜନ୍ମାନୁଷ୍ଠାନ କରି କିଛି ଯୁବ ସମାଜରେ ପ୍ରଭାବ ପକାଇବେ, ଯାହାଫଳରେ ସମାଜର ନୈତିକତା ପରିବର୍ତ୍ତନ ଆସିବ, ନୈତିକତା ଜାଗରଣ ସୃଷ୍ଟି ହେବ। ଏଇ ଦିନେ ସମାଜ ଏହି କଳୁଷିତ ସମାଜ ନିଶ୍ଚିତ ଭାବରେ ପ୍ରଗତି କରିବ, ଏହି ଆଶା ଭରସା ଅଛି। ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସ୍ୱାମୀଜୀ ଯୋଗ ଦେବାର ଥିବାବେଳେ ତାଙ୍କ ସହିତ ପରମାନନ୍ଦ ଦାସ ମହାରାଜ ଓ ନିତ୍ୟାନନ୍ଦ ବାବା ଉପସ୍ଥିତ ଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି, ଓଡ଼ିଶା।